ତ ହ୍ୟାଲୋ ସାଙ୍ଗମାନେ, good evening, welcome to my new vlog। ତ ବର୍ତ୍ତମାନ ଆଳୁ ବାଇଗଣ ସବୁ କଟାକଟି ସରିଛି। ବର୍ତ୍ତମାନ ଆଳୁକୁ ଭଲ ଭାବରେ ଛାଣିଦେବା। ତ ଏବେ କଢ଼େଇ ଗରମ ହେଇସାରିଲାଣି। ଚାଲନ୍ତୁ, ଆଳୁକୁ ଭଲ ଭାବରେ ପୁରା ଆଳୁ ପକେଇକି ପୁରା ଛାଣିଦେବା। କଢ଼େଇରେ ଟିକେ କଲବଲ କରିକି ଆଳୁକୁ ଛାଣି ସାରିବା ପରେ ତାପରେ ଆମେ ଏବେ ପକେଇବା ବାଇଗଣ। ବାଇଗଣ ବି ଭଲ ଭାବରେ ବାଇଗଣକୁ ବି ଛାଣିବା ପାଇଁ ପଡ଼ିବ। ତ ବାଇଗଣ ପୁରା ଏବେ ହେଇଗଲାଣି, ଆଉ ଟିକେ ଅଛି। ତ ଏବେ ଆଳୁ ବାଇଗଣ ପୁରା ଏବେ ରେଡ଼ି। ତ ଦେଖିପାରୁଥିବେ, ସାଇଡ଼୍ରେ ଏବେ ଆଳୁ ବାଇଗଣ ଥୁଆ ହେଇଯାଇଛି। ତ ବର୍ତ୍ତମାନ ବସେଇଦେବା ଆଉ ଗୋଟେ କଢ଼େଇ। ସେଥିରେ ପକାଇଦେବା କିଛି ତେଲ ଆଉ ଜିରା। ତାପରେ ଆମେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜ ବି ଆଡ଼୍ କରିଦେବା। ଚାଲନ୍ତୁ, ଯେତେ ପୁରା କଞ୍ଚା ଲଙ୍କା, ପିଆଜ ଅଛି ସବୁ ଆଡ଼୍ କରିଦେବା। ଆଡ଼୍ କରିକି କିଛି ସମୟ ପାଇଁ କଞ୍ଚା ଲଙ୍କା, ପିଆଜକୁ ଜରିବା ପାଇଁ ଛାଡ଼ିଦେବା ଆଉ ପୁରା ଗୋଳେଇ ଦେବା। ପିଆଜ ଭଲକି ଜରିଗଲା ପରେ ପିଆଜକୁ ଭଲ ଭାବରେ ଗୋଳେଇ ଦେବା। ଚାଲନ୍ତୁ, ଭଲ ଭାବରେ ପିଆଜ ଭଲ ଜରିଗଲା ପରେ ତା ଦେହରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ତ ଏବେ ଟମାଟୋ ବି ଥିଲା, ଟମାଟୋ ବି ପକାଇଦେଲୁ। ତାପରେ ଏବେ ଆମେ ଦେଇଦେବୁ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ତାକୁ ଗୋଳେଇବା। ପୁରା ମସଲା ମିଶିବା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇବା ଆଉ ସେ ନ ଜରିଲା ପର୍ଯ୍ୟନ୍ତ ମସଲା କଷିବା ପାଇଁ ପୁରା ପଡ଼ିବ। ତାପରେ ଚାଲନ୍ତୁ, ତା ଦେହରେ ଲୁଣ, ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି, ଧନିଆ ଗୁଣ୍ଡି, ଜିରା ଗୁଣ୍ଡି, ମିଟ୍ ମସଲା ସବୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଧୀରେ ଧୀରେ ସବୁ ମସଲା ଏବେ ପଡ଼ୁଛି। କହିବାଟା ଯେତେ ସହଜ, କରିବାଟା ସେତେ ସହଜ ନୁହଁ। ସେଥିପାଇଁ ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି। ବର୍ତ୍ତମାନ ଆମ ମସଲା ଦେଖିପାରୁଥିବେ, ରେଡ଼ି ହେଇଗଲାଣି। ସେଥିରେ ଆମେ ଛାଣିକି ରଖିଥିବା ଆଳୁ ଆଉ ବାଇଗଣକୁ ଏବେ ମସଲା ରେଡ଼ି ହେଇଗଲା, ମସଲା ପୁରା ରେଡ଼ି। ସେଥିରେ ଆମେ ଆଳୁ ବାଇଗଣ ଛାଣିକି ରଖିଥିବା ତାକୁ ମିଶାଇ ଦେବା। ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 10 ମିନିଟ୍, 10ରୁ 15 ମିନିଟ୍ ଆଳୁ ସିଝିବା ପାଇଁ ତାକୁ ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଗୋଳଉଛି, କାହିଁକିନା ଭଲ ଭାବରେ ନ ଗୋଳେଇଲେ ମସଲା ସହିତ ସିଏ ମିଶିବନି, ଅଲଗା ଅଲଗା ହେଇଯିବ। ତ ଏଥିରେ ଆମେ ବେଶୀ ପାଣି ରଖିବୁନୁ, କମ୍ ପାଣି ରଖିକି ଟିକେ ସନ୍ତୁଳା ଟାଇପ୍ର କରିବୁ। ତ ବର୍ତ୍ତମାନ ଏବେ ଘୋଡ଼େଇକି କାଢ଼ିଦେବୁ। ଏବେ ଆମର ତରକାରୀ ପୁରା ରେଡ଼ି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।